ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ପ୍ରେମିକକୁ ପାଇବାକୁ ସ୍ୱାମୀକୁ ଦେଲେ ଧୋକା, 7 ବର୍ଷ ପରେ ପୁଟୁଲିରୁ ଧରା ପଡ଼ିଲେ ଧୋକାବାଜ ପତ୍ନୀ, ପତ୍ନୀ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ ସ୍ୱାମୀ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଆଜିର ଏହି ବଡ଼ ଖବର ଉପରେ। ପ୍ରେମିକକୁ ପାଇବାକୁ ସ୍ୱାମୀକୁ ଦେଲେ ଧୋକା, 7 ବର୍ଷ ପରେ ଫେରିଲା ପତ୍ନୀ, ଦୁନିଆ ଜାଣିଥିଲା ସେ ମୃତ, ତାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଗିରଫ ହୋଇ ତାଙ୍କ ସ୍ୱାମୀ ଜେଲ୍ ବି ଯାଇଥିଲେ। ହେଲେ ଏବେ ପ୍ରେମିକ ସହ ମହିଳାଙ୍କୁ ଧରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଚାଉଳିଆ ବାମରା ଗାଁରୁ ଆସିଛି ଏଭଳି ଖବର। ପାଟକୁରା ପୋଲିସ କୌଣସି ସୂତ୍ରରୁ ଖବର ପାଇ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ ମୃତ ବୋଲି କୁହାଯାଇଥିବା ମହିଳାଙ୍କ ସମେତ ତାଙ୍କର ପ୍ରେମିକ ଓ ସେମାନଙ୍କର 2 ସନ୍ତାନକୁ ହେପାଜତକୁ ଆଣିଛି। 2013 ଫେବୃଆରୀ 7 ତାରିଖରେ ଚାଉଳିଆ ବାମରାର ଗନ୍ଧର୍ବ ସୂତାରଙ୍କ ପୁଅ ଅଭୟ ସୂତାର କୁଜଙ୍ଗ ଥାନା ଅନ୍ତର୍ଗତ ସମଗୋଳ ଗ୍ରାମର ପ୍ରହଲାଦ ମହାରଣାଙ୍କ ଝିଅ ମିଲି ଓରଫ ଇତିଶ୍ରୀ ମହାରଣାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ହେଲେ ବିବାହ 15 ଦିନ ପରେ ଅର୍ଥାତ 22 ତାରିଖରେ ଅଭୟ ତାଙ୍କ ସ୍ତ୍ରୀ ମିଲିଙ୍କ ସହ ଶ୍ୱଶୁର ଘରକୁ ଯାଇଥିଲେ। ମାତ୍ର ଏହି ସମୟରେ ଶ୍ୱଶୁର ଘର ଲୋକ ଅଧିକ ଯୌତୁକ ଦାବି କରି ତାଙ୍କୁ ନିର୍ଯାତନା ଦେଉଥିବା ମିଲି ତାଙ୍କ ବାପାଙ୍କୁ କହିଥିଲେ। ଝିଅ ମିଲି ଠାରୁ ଏହି ଖବର ଶୁଣି ଝିଅ ଜ୍ୱାଇଁଙ୍କୁ ସାଥିରେ ଆଣି ପ୍ରହ୍ଲାଦ ବାମରାକୁ ଆସିଥିଲେ। ଝିଅ ଯେମିତି ଭଲରେ ଚଳିବ ସେ ନେଇ ଘର ଲୋକଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ପରଦିନ ସକାଳୁ ହଠାତ୍ ମିଲି ଶାଶୁ ଘରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଶାଶୁଘର ଲୋକଙ୍କ ସମେତ ମିଲିଙ୍କ ବାପା ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କିଛି ସନ୍ଧାନ ପାଇନଥିଲେ। ଏ ନେଇ ପାଟକୁରା ଥାନାରେ ଏତଲା ଦେଇଥିଲେ ମିଲିଙ୍କ ବାପା। ଅଭିଯୋଗ ଆଧାରରେ ଅଭୟଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ପରେ 7 ବର୍ଷ ଜେଲ୍ ଦଣ୍ଡ ଭୋଗିଥିଲେ ଅଭୟ, କିନ୍ତୁ ଶେଷରେ ଜଣାପଡ଼ିଲା ବର୍ତ୍ତମାନ ଅଭୟଙ୍କ ସ୍ତ୍ରୀ ମିଲି ପିପିଲିରେ ତାଙ୍କର ପ୍ରେମିକଙ୍କ ସହିତ ରହିଛନ୍ତି ଏବଂ ତାଙ୍କର ଯୋଡ଼ିଏ ଶିଶୁ ମଧ୍ୟ ଅଛନ୍ତି। ତ ଫ୍ରେଣ୍ଡ, ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲେ ଏବେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ'ଣ ଲାଗୁଛି? ଏଥିରେ ପ୍ରକୃତରେ ଦୋଷ କାହାର? ଦୋଷୀ ଅଭୟ ନା ତାଙ୍କ ସ୍ତ୍ରୀ ମିଲି, ନା ତାଙ୍କ ବାପା, ନା ତାଙ୍କର ପ୍ରେମିକ, ନା ସର୍ବଶେଷରେ ଦୋଷୀ ପୋଲିସ? ପ୍ରକୃତରେ ଛାନଭିନ୍ ନ କରି ପୋଲିସ ଅଭୟଙ୍କୁ ଗିରଫ କରି 7 ବର୍ଷ ଜେଲ୍ ଦଣ୍ଡ ଦେଇଥିବାରୁ ଅଭୟଙ୍କର ଜେଲ୍ ଦଣ୍ଡ ସରିଯାଇଛି। ଅଭୟ ବର୍ତ୍ତମାନ ଜେଲ୍ରୁ ମୁକ୍ତ ହୋଇ ଆସିଛନ୍ତି, କିନ୍ତୁ ତାଙ୍କର ବିତି ଯାଇଥିବା ଏ 7 ବର୍ଷ କ'ଣ ତାଙ୍କୁ ଫେରି ଆସିବ? ଯେହେତୁ ସ୍ତ୍ରୀ ତାଙ୍କୁ ଧୋକା ଦେଇ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ, ନିର୍ଦ୍ଦେଶରେ ଅଭୟ 7 ବର୍ଷ ଜେଲ୍ ଦଣ୍ଡ ଭୋଗିଛନ୍ତି। ତ ଫ୍ରେଣ୍ଡ, ଆପଣମାନଙ୍କର ମତାମତ କ'ଣ ରହିଛି ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ତ ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭିଡ଼ିଓରେ।